ସ୍ୱାଭିମାନ ଅଞ୍ଚଳରେ ଠପ୍ ଉଠା ଜଳସେଚନ ପ୍ରକଳ୍ପ। ଗୁରୁପ୍ରିୟା ସେତୁ ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 9 ପଞ୍ଚାୟତର 151 ଗାଁର ବିକାଶ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଜଳସେଚନ ପ୍ରକଳ୍ପର ଆରମ୍ଭ ହୋଇଥିଲା। ପ୍ରକଳ୍ପ ପାଇଁ ସବୁ କାମ ବି ସରିଥିଲା, କିନ୍ତୁ ବିଜୁଳି ସଂଯୋଗ ହୋଇନପାରିବାରୁ କାମ ସରୁନି ପ୍ରକଳ୍ପ। ଜଳସେଚନ ହୋଇପାରୁନଥିବାରୁ ରବି କିମ୍ବା ଖରିଫ ଫସଲ କରିପାରୁନାହାନ୍ତି ସ୍ୱାଭିମାନୀ। ପାଣି ଅସୁବିଧା ତ ସବୁ ବର୍ଷେ ସେ ଏଇଟା ଆଣି କଲାଇକେ ଆମେ ସୁବିଧା ହୋଇଛି ବୋଲି ବସାୟତ କରାଇଲୁ ମିଶା ଏଲଗାର ପାଣି ଦେଲେ ତ ଆମେ ଏତେ ଚାଷ କରିବୁ। ଆଗ ଦୁ ସେମିତି ସେ ଉପର ପାଣି ସମସ୍ତେ ସେ ଉଠା ଜଳସେଚନଟା ହେଇଥିଲେ ନାହିଁ କି ଲୋକପାକ ମାନେ ଟିକେ ଭଲରେ ଚାଷବାସ କରି ଦୁଇ ପଇସା ରୋଜଗାର କରୁଥାନ୍ତେ, ଯେ ଏଇଟା ବହୁତ ଆମର ଦୁଃଖର କଥା। ତେଣୁକରି ଇଏ ଜିନିଷଟା ହେଲେ ଆମକୁ ଭଲ ଥାନ୍ତା ଆଜ୍ଞା। ତାର ଲାଗି ଆମେ ସବୁବେଳେ ଚେଷ୍ଟା କଲୁ ଯେ ଏଇ ନପାରିଲା ନା ଆମର ଦ୍ୱାରା, ଯେ ବଡ଼ ବଡ଼ ଲୋକ କହିଲେ ବି ସେମାନେ ଶୁଣୁନାହାନ୍ତି। ମାଓବାଦୀଙ୍କ ଦବଦବା ଥିବାବେଳେ ବେଆଇନ ଗଞ୍ଜେଇ ଚାଷ କରୁଥିଲେ ସ୍ଥାନୀୟ ଲୋକେ। ଜଳସେଚନ ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳରେ ନୂଆ ଆଶା ସଞ୍ଚାର କରିଥିଲା, ହେଲେ ଦୀର୍ଘ 2 ବର୍ଷ ହେଲା ନିର୍ମାଣ ହୋଇ ପଡ଼ିରହିଛି ଗୋରା ସେତୁଠାରେ ଥିବା ଉଠା ଜଳସେଚନ ପ୍ରକଳ୍ପ। ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଅନିଶ୍ଚିତତା ଭିତରେ ପ୍ରକଳ୍ପର ଭାଗ୍ୟ। ମାନେ ଦୀର୍ଘ ବର୍ଷ ସରକାର ଶାସନ କାଳରେ ଯଦି କୌଣସି ଜଳର ବ୍ୟବସ୍ଥା ହେଇପାରିଲାନି ବହୁତ ଦୁଃଖର ବିଷୟ। ବହୁତ ଜମି ପଡ଼ିଆ ରହୁଛି, ତ ବିଶେଷ କରି ଆମର ଯେଉଁ ବାଲିମେଳା ଜଳଭଣ୍ଡାରରୁ କିଛି ଅଂଶ ତଳିଆ ଅଂଶ କିଛି 5% ଜମି ଜଳସେଚନ ହେଉଛି, ତ ପ୍ରାୟତଃ 95% ମାଲକାନଗିରି ଜିଲ୍ଲାରେ ଜଳସେଚନର ଅଭାବ। ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 2 ବର୍ଷ ହେଲା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ଏବେ ସ୍ୱାଭିମାନୀଙ୍କ ଅପେକ୍ଷା କେବେ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ଆଉ କେବେ ସେମାନେ ପ୍ରକୃତ ସ୍ୱାଭିମାନୀ ହୋଇପାରିବେ। ସ୍ୱାଭିମାନ ଅଞ୍ଚଳରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।